କର୍ତ୍ତବ୍ୟରତ ସାମ୍ବାଦିକ ଉପରକୁ ମାତାଲ ଅବସ୍ଥାରେ ଜଣେ ପୁଲିସ ଅଧିକାରୀ ଆକ୍ରମଣ କରିବା ଏବଂ ନିଶ୍ଚିତ ରୂପେ ଏଠି ସଙ୍ଗୀନ ଦଫା ସଙ୍ଗୀନ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁଠି ଅଣ୍ଡାମାଡ଼ରେ ଏଠି ମରଣାନ୍ତକ ଆକ୍ରମଣ ଭଳି ଦଫା ଲାଗେ, ତ ଏଠି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହେଉଛି। କ୍ୟାମେରା ଭାଙ୍ଗିବାକୁ ଉଦ୍ୟମ କରାଯାଇଛି, ମୋବାଇଲ ଫୋନ୍ ଭଙ୍ଗାଯାଇଛି ଏବଂ ମାଡ଼ ମାରିଛନ୍ତି। ବାକି ପୁଲିସ କର୍ମଚାରୀ ପୁଲିସ ଅଧିକାରୀ ନିରବ ଦ୍ରଷ୍ଟା ସାଜିଛନ୍ତି, ତ ଏଠି ସରକାର କି ପଦକ୍ଷେପ ନେଉଛନ୍ତି, ଆଇନ ଏଠି ତା ବାଟରେ ଯାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରୀ ଆମ ସହିତ ଥିଲେ। ତ ସାମ୍ବାଦିକଙ୍କୁ ତାଳବଣିଆ ଥାନା ଆଇଆଇସି ରମାକାନ୍ତ ପାତ୍ରଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ଏହାର ପ୍ରତିବାଦରେ ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଅଭିଯୁକ୍ତ ଆଇଆଇସିଙ୍କୁ ଗିରଫ କରିବା ସହ ତାଙ୍କୁ ନିଲମ୍ବନ କରିବା ପାଇଁ ଦାବି ହୋଇଛି। ଏନେଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦିଆଯାଇଛି। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ନ୍ୟୁଜ୍ ଏଇଟିନ୍ ଓଡ଼ିଆର ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ପୁରୀ ତାଳବଣିଆର ଆଇଆଇସି ରମାକାନ୍ତ ପାତ୍ର, ଏବଂ ଏହି ଘଟଣାକୁ ନେଇ ଆଜି ପୁରୀ ଜିଲ୍ଲାର ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏବଂ ତାଙ୍କର ମଧ୍ୟ ଦାବି ରହିଛି କି ଖାଲି ତାଙ୍କୁ ସ୍ଥାନାନ୍ତର ନୁହେଁ ବା ବଦଳି ନୁହେଁ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ ଦାବି କରିଛି ସଂଘ। ତେଣୁ ଆମ ସହିତ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କହିବେ। ଯେଉଁଭଳି ଭାବରେ ଆଜି ଦାବି କରାଯାଇଛି ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗୋଟେ ଆଇଏସିଙ୍କ ଆକ୍ରମଣ ପୁଣି ଏଭଳି କଣ୍ଡିସନରେ, ଆକୁ କିଭଳି ଆପଣ ଦେଖୁଛନ୍ତି? ଦେଖନ୍ତୁ, ଏଭଳି ଘଟଣା ପ୍ରଥମ ଥର ଘଟୁନି। ଯେଉଁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ସେ ଏଇଟା ପ୍ରଥମ ଥର କରିନାହାନ୍ତି। ରଥଯାତ୍ରା ସମୟରେ ମଧ୍ୟ କର୍ତ୍ତବ୍ୟରତ ସାମ୍ବାଦିକ ପୁରୀରେ ମଧ୍ୟ ତାଙ୍କୁ ମଧ୍ୟ ଅଭଦ୍ରବାସରେ ଗାଳିଗୁଲଜ କରିଥିଲେ, ଏବଂ ସେଇ ଯେଉଁ ଏରିଆ ସେ ଡିଲ୍ କରୁଛନ୍ତି ତାଳବଣିଆ ପୋଲିସ ଷ୍ଟେସନ, ସେ ପାଖାପାଖି ଗ୍ରାମାଞ୍ଚଳ ବ୍ୟକ୍ତିମାନଙ୍କୁ ମଧ୍ୟ ସେ ବାରମ୍ବାର ଅଭଦ୍ରବାସରେ ଗାଳିଗୁଲଜ କରନ୍ତି, ଏ ନଜିର ମଧ୍ୟ ରହିଛି। ଏ ବିଷୟରେ ମଧ୍ୟ ଅଭିଯୋଗ ବାରମ୍ବାର ହେଇଛି, କିନ୍ତୁ ତାଙ୍କୁ ଘଣ୍ଟ ଘୋଡ଼ିଆ ଯାଉଥିଲା। ଏବଂ ଯେତେବେଳେ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଲା ଏବଂ ଜଣେ ସାମ୍ବାଦିକଙ୍କୁ ହ୍ୱିଲ୍ ଚେୟାରରେ ଯାଉଥିଲା ବେଳେ ହଠାତ୍ ଉତ୍ତ୍ୟକ୍ତ ହୋଇ ଉଠି ଗୋଇଠା ମାରିବା ଏବଂ ଜୀବନରେ ମାରିଦେବାର ଧମକ ଦେବା, ଏହା ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା। ଏବଂ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ଯେଉଁ ଖାକିବଦୀ ଲୋକଙ୍କ ସାଙ୍ଗେ ରହିଛନ୍ତି ଏବଂ ତାଙ୍କ ସହିତ ମିଶି କାମ କରୁଛନ୍ତି, ଏମିତି ଅଭଦ୍ର ଭାଷା ଏବଂ ଏଭଳି ବ୍ୟବହାର ନିହାତି ଭାବରେ ଅସହନୀୟ, ଏବଂ ଏହା ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ରହିବା ଦରକାର। କାରଣ ତାଙ୍କୁ କେବଳ ବଦଳି ନୁହେଁ, ତାଙ୍କୁ ଚାକିରିରୁ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହେବା ଦରକାର, ଏବଂ ଯାହାଦ୍ୱାରା କି ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ମଣିବେ ଏବଂ ଆଗାମୀ ଦିନରେ କାମ କରିପାରିବେ। ଯେଉଁ ଭୁବନେଶ୍ୱର ଭାଇ ସାମ୍ବାଦିକଙ୍କୁ ସେ ଏଭଳି କରିଛନ୍ତି, ନିହାତି ଭାଇ ତାଙ୍କ ପାଇଁ ସମଗ୍ର ଓଡ଼ିଶାର ସାମ୍ବାଦିକ ସଂଘ ଛିଡ଼ା ହେବ, ଏବଂ ତାଙ୍କ ପାଇଁ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି ସାରା ଓଡ଼ିଶାରେ ଏହାର ପ୍ରତିବାଦ କରାଯିବ ଏବଂ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ରହିବେ।